ମହଙ୍ଗା ପଡ଼ିଲା ଶ୍ରୀମନ୍ଦିର ଗର୍ଭଗୃହ ଭିତର ଫଟୋ ଓ ଭିଡିଓ ଭାଇରାଲ କରିବା। ପୁରୀ ସିଂହଦ୍ୱାର ଥାନା ପୋଲିସ ଦ୍ୱାରା ଗିରଫ ହୋଇ ଜେଲ୍ ଗଲା ବାଂଲାଦେଶୀ ଯୁବକ। ଗିରଫ ଅଭିଯୁକ୍ତ ହେଉଛି ବାଂଲାଦେଶର ଆକାଶ ଚୌଧୁରୀ। ଅଭିଯୁକ୍ତ ଆକାଶଠାରୁ ପୋଲିସ ଗୋଟିଏ ମୋବାଇଲ ଫୋନ ସହ ବାଂଲାଦେଶୀ ପାସପୋର୍ଟ ଜବତ କରିଛି। ଗତ 19 ତାରିଖରେ ଆକାଶ ଶ୍ରୀମନ୍ଦିର ଗର୍ଭଗୃହ ଭିତର ଫଟୋ ଓ ଭିଡିଓ ନିଜ ଫେସବୁକ୍ ଏବଂ ୟୁଟ୍ୟୁବ୍ ସାଇଟ୍ରେ ଭାଇରାଲ କରିଥିଲା। କେବଳ ସେତିକି ନୁହେଁ, ଶ୍ରୀମନ୍ଦିର ସମସ୍ତ ସୁରକ୍ଷା ବ୍ୟବସ୍ଥାକୁ ଭେଦ କରି ଆକାଶ ମନ୍ଦିର ଭିତରକୁ ମୋବାଇଲ ନେବା ସହ ଗର୍ଭଗୃହ ଭିତର ଚତୁର୍ଦ୍ଧା ବିଗ୍ରହଙ୍କ ଫଟୋ ଓ ଭିଡିଓ ଉତ୍ତୋଳନ କରି ସୋସିଆଲ ମିଡିଆରେ ଭାଇରାଲ କରିବାରେ ସଫଳ ହୋଇଥିଲା ବୋଲି ଲେଖିଥିଲା। ଏହି ଘଟଣାକୁ ନେଇ ଶ୍ରୀମନ୍ଦିର ପ୍ରଶାସନ, ସୁରକ୍ଷା ପ୍ରଶାସକ, ଏକାଦଶୀ ସେବା ସଂଘ ପକ୍ଷରୁ ସିଂହଦ୍ୱାର ଥାନାରେ ଏତଲା ଦିଆଯାଇଥିଲା। ପୋଲିସ ଏହି ଏତଲାକୁ ଆଧାର କରି ମାମଲା ରୁଜୁ କରିବା ସହ ଅଭିଯୁକ୍ତ ଆକାଶକୁ ଗିରଫ କରି କୋର୍ଟ ଚାଲାଣ କରିଛି। ପୁରୀରୁ ଜୟନ୍ତ କୁମାର ସେଟ୍ଟିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।